ହ୍ୟାଲୋ ଫ୍ରେଣ୍ଡସ୍, ଜୟଲକ୍ଷ୍ମୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ଏକ ନୂଆ ରେସିପି, ଯାହା ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଏହାକୁ ଆପଣ ଗରମ ଭାତ ବା ପଖାଳରେ ବି ଖାଇପାରିବେ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଦଳୀ ବରା। କଞ୍ଚା କଦଳୀରେ ମୁଁ ବନେଇଛି ଏହାକୁ। ମୁଁ ଆଜି ଆପଣଙ୍କୁ ବତେଇବି ମୁଁ କେମିତି ବନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଆଳୁ ଓ କଦଳୀ ଦୁଇଟାକୁ ପ୍ରେସରରେ ଟିକେ ହୁଇସିଲ୍ ଦେଇ ଦେଇଥିଲି। ଦେଖନ୍ତୁ, ପ୍ରେସରରେ ହୁଇସିଲ୍ ପାଣି ଦେଇକି ହୁଇସିଲ୍ ଟିକେ। ତାପରେ ଏହାପରେ ଚାଉଳରେ ଜିରା ପକାଇକି ବତୁରେଇକି ମୁଁ ଆଗରୁ ଚାଉଳକୁ ରଖିଥିଲି, ସେଥିରେ ଜିରା ପକାଇ ବାଟି ନେବି। ଦେଖନ୍ତୁ, ପାଣି ଟିକେ ଦେଇ ମୁଁ ବାଟି ନେଲି। ଏହାପରେ ସେଇ କଞ୍ଚା କଦଳୀରୁ ମୁଁ ଚୋପାକୁ ଛଡ଼ାଇ ନେଇଛି। କଞ୍ଚା କଦଳୀ ଓ ଆଳୁ ଦୁଇଟାରୁ ଚୋପା ଭଲ ଭାବେ ଛଡ଼ାଇ ନେଇଛି। ଦେଖନ୍ତୁ, ଏବେ ମୁଁ ଏହାକୁ ଭଲ ଭାବେ ଚକଟି ନେବି। ଦେଖନ୍ତୁ, ମୁଁ ଏବେ ଏହାକୁ ଭଲ ଭାବେ ଚକଟି ନେଉଛି। ବହୁତ ଜୋର ତାତିଥିଲା। ଦେଖନ୍ତୁ, ଏହାପରେ ମୁଁ ସେଥିରେ ଆଗରୁ ସବୁ କାଟିକି ରଖିଥିବା ଏଠି ପିଆଜ, ଆଗ ପ୍ରଥମେ ମୁଁ ପିଆଜ ପକାଇବି। ଦେଖନ୍ତୁ, ମୁଁ ପିଆଜ ପକାଉଛି। ହେଇ ପିଆଜ, ଭୃସଙ୍ଗ ପତ୍ର କିଛି ମୁଁ ନେଇଛି ଏଇଠି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଓ ରସୁଣ। ମୁଁ ରସୁଣ ବି କିଛି ଟିକି ଟିକି ମାନ କାଟି ନେଇଛି। ଦେଖନ୍ତୁ, ରସୁଣ ସବୁକୁ ମୁଁ ବହୁତ ଚୁନେଇ ଚୁନେଇ କାଟିଦେବେ। ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ମୁଁ ପକାଇଛି, ଲଙ୍କା ଗୁଣ୍ଡ ବହୁତ ଅଳ୍ପ ପକାଇଛି, ହଳଦୀ ଟିକେ ଓ ଟିକେ ଗରମ ମସଲା ନେଇଛି। ଏବେ ଏହାକୁ ମୁଁ ଭଲ ଭାବେ ଗୋଳାଇ ନେବି। ଦେଖନ୍ତୁ, ଭଲ ଭାବେ ମୁଁ ଗୋଳାଇ ନେଇଛି। ଏବେ ମୁଁ ସେଥିରେ ବାଟିକି ରଖିଥିବା ଜିରା ଓ ଚାଉଳର ବଟାଟିକୁ ତା ସେହି ଚକଟାରେ ଦେବି। ଦେଖନ୍ତୁ, ମୁଁ ଦେଉଛି, ଅଳ୍ପ କିଛି ଦେଇଛି। ବଟାଟା ଟିକେ ବହଳିଆ କରିବେ ନା, ପାଣିଆ ହେଇଗଲେ ଚକଟାଟା ବି ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ମ୍ୟାଶ୍ କରିନେଲି। ଏବେ ମୁଁ ଏକ ତାୱାରେ ତେଲ ଗରମ କଲି। ତାୱାରେ ତେଲ ଗରମ ହୋଇଗଲା ପରେ ଏବେ ମୁଁ ସେଇ ଚକଟି ରଖିଥିବା କଞ୍ଚା କଦଳୀର ଚକଟାଟିକୁ ଏବେ ସେ ତାୱାରେ ମୁଁ ବରା ଭଳି ଗୋଲ ଗୋଲ କରି ପକାଇବି। ଏଇ ଦେଖନ୍ତୁ, ଏଇ ତେଲ ତାତିଗଲେ ମୁଁ ପକାଇଲି। ଦେଖନ୍ତୁ, ଏହାକୁ ଦେଖନ୍ତୁ, ଏହାକୁ ଟିକେ ମୁଁ ସ୍ଲୋ ଆଞ୍ଚରେ ଟିକେ ସେକି, ଭଲ ଭାବେ ସେକି ନେବି। ଏ ଦେଖନ୍ତୁ, ଏ ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହୋଇଗଲା କଦଳୀ ବରା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ଆପଣମାନେ ଏହାକୁ ବନାନ୍ତୁ ଏବଂ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ଆପଣଙ୍କୁ କେଉଁ କେଉଁ ରେସିପି ଦରକାର, ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଆପଣଙ୍କୁ ସିଓର ବନେଇକି ଦେଖାଇବାକୁ ଚେଷ୍ଟା କରିବି।